ରେଙ୍ଗେଲୁଣ୍ଡାକୁ ରାଜ୍ୟ ସରକାର ତରଫରୁ ଏୟାର କନେକ୍ଟିଭିଟି ପାଇଁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଅର୍ ଯେ ଏୟାରଲାଇନ୍ ଏଠି ଚାଲୁ କରିବ ତାର ପାଇଁ ଷ୍ଟେଟ୍ ସ୍ପନ୍ସରସିପ୍ ବି ଦେଉଛନ୍ତି ଆଉ ସେ ପାଇଁ ଯେ ଯେ କାମ ହେଇଛି ସେଇଟା ଦେଖିବା ପାଇଁ ଆସିଛି ଏଠି ପି ଡି ଅର୍ ଏସ୍ପି ଅର୍ ସବ୍ କଲେକ୍ଟର ସବୁ ଏଇଟା ଆଉ ଅନ୍ୟାନ୍ୟ ଅଧିକାରୀମାନେ ଏହାକୁ ସୁନ୍ଦର ଭାବରେ ତୟାର କରିଛନ୍ତି ଆମେ ସୁରୁ କରିବା ପାଇଁ ଯେ ଏଣ୍ଟ୍ରି ପଏଣ୍ଟ ହିସାବରେ ଆମେ କିଛି ଅପରେସନ୍ସଟା ଆରମ୍ଭ କରିବୁ ଆଉ ଏର ଏଇଟା ଫେଜ୍ ୱାନ୍ରେ ଆଉ ଫେଜ୍ ଟୁ ଫେଜ୍ ଥ୍ରୀ ଯେତେବେଳେ ଏମାନେ ଅଲଗା ଇନଫ୍ରାଷ୍ଟ୍ରକ୍ଚର ବଢ଼ି ବଢ଼ିକି ଯିବ ତାପରେ ଏରେ ଅପରେସନ୍ ବି ବଢ଼ିବ ଏବେ ଆମେ ଗୋଟେ ପ୍ରାରମ୍ଭିକ ଭାବରେ ଏ ସ୍ମଲ୍ ଏୟାରକ୍ରାଫ୍ଟ ଯେ ଉଡ଼ାନରେ ଚାଲିଛି ଭୁବନେଶ୍ୱରରେ ସେ ସପ୍ତାହରେ ଦ୍ୱିତୀୟରେ ମଧ୍ୟ ଏଠି ଆସିବ ଯାଉଛି ଅଫିସିଆଲ କମ୍ୟୁନିକେସନଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ ଆଜି ସେକ୍ରେଟେରୀ ମ୍ୟାଡ଼ାମ ସବୁ ଆସିକରି ମନିଟର କରିଛନ୍ତି କେମିତି ପ୍ରିପାରେସନ୍ ଚାଲୁଛି ମେ ବି ୱିଥ୍ ଇନ୍ ଅ ୱିକ୍ ଏଇଟା ଜଲ୍ଦି ଆରମ୍ଭ ହେବା ପାଇଁ ଯାଉଛି ମୋଷ୍ଟ ଲାଇକ୍ଲି ସେ କମ୍ୟୁନିକେସନଟା ଆସିବ ତା ଉପରେ ଇନିସିଆଲି ଫାର୍ଷ୍ଟ ଫେଜ୍ରେ ଆଇ ଥିଙ୍କ ଆରାଉଣ୍ଡ 9-10 ସିଟର୍ ଫ୍ଲାଇଟ୍ସ ଆରମ୍ଭ କରିବେ ଉଡ଼ାନ୍ ସ୍କିମ୍ରେ ଏଇଟା ଡିମାଣ୍ଡ ଆଣ୍ଡ ରେସ୍ପନ୍ସ ଦେଖିକରି ଫେଜ୍ ଟୁ ଫେଜ୍ ଥ୍ରୀରେ ଆହୁରି ଆଗକୁ ନେବେ